ରାମ ରାମ ସାଙ୍ଗମାନେ, ଆଜି ଆମେ ସକାଳର ବର୍ଷା ପାଗରେ 100 କିଲୋମିଟର ଦୂର ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ପହଞ୍ଚିଲୁ। ସେଠାରେ ଦେଖିଲୁ ବହୁ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜାଣିପାରୁନଥିବା ଲୋକ ମା ଭଉଣୀମାନେ ଆସି ଖରା ବର୍ଷାରେ ଛିଡ଼ା ହୋଇ ପାହାନ୍ତିଆରୁ ରହି ହଇରାଣ ହେଉଛନ୍ତି। କାରଣ ଜଲ୍ଦି ମେଡ଼ିକାଲ କାମ ସରିଲେ ସେମାନେ ନିଜର ଗାଁ ବସ୍ରେ ଘରକୁ ଯିବେ, ନହେଲେ ବସ୍ ମିସ୍ ହେଇଗଲେ ସେଠି ରାତି କାଟିବାକୁ ପଡ଼ିବ। ତେଣୁ ହେ ମୋର ଓଡ଼ିଶା ସରକାର, ଆପଣ ଯଦି ନିଜ ନିଜ ଅଞ୍ଚଳରେ ଭଲ ଚିକିତ୍ସାର ସୁବିଧା ଯୋଗାଇଥାନ୍ତେ, ତାହେଲେ ଆଜି ଆମ ଭଳି ଗରିବ ବୁଢ଼ା ବାପା ମା ମାନେ, ଆମ ନିଜର ମା ଭଉଣୀମାନେ ଆଜି ଖରା ବର୍ଷାରେ ଯାଇ ହଇରାଣ ହେଇନଥାନ୍ତେ। ତ ଆଶା କରିବି ଏହି ସମସ୍ୟାର ଜଲ୍ଦି ସମାଧାନ ହେଇଯିବ। ତ ଭିଡ଼ିଓଟି ସତରେ ଯଦି ମନକୁ ଛୁଇଁଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।